ଚାଲନ୍ତୁ ଆଜି ବନେଇବା କଉ ମାଛ ଝୋଳ। ଦେଖନ୍ତୁ, କଉ ମାଛକୁ ମାରିବା ପାଇଁ ମୁଁ ଲୁଣ ଦେଇଦେଇଛି। ଦେଖିପାରୁଥିବେ କଉ ମାଛ ଗୁଡ଼ିକ କେତେ ବଡ଼ ବଡ଼ ହେଇଛି। ତାକୁ ମୁଁ କାଟି ନେଇଛି, ଏଇଭଳି ଭାବରେ ପିସ୍ କରି କାଟି ନେଇଛି। ଦେଖନ୍ତୁ ମାଛ ଗୁଡ଼ିକ କେମିତି କଟା ହେଇଛି। ଏଥିରେ ତାକୁ ଧୋଇ ନେଇକି ଲୁଣ, ହଳଦୀ ଆଉ କିଛି ତେଲ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ ଦୁଇଟି ମାଛରେ କେତେ ତେଲ ବାହାରିଛି। ଏବେ ତାକୁ କିଛି ସମୟ ରେଷ୍ଟରେ ରଖିଦେବା। ଦେଖନ୍ତୁ, କଟା ଆଳୁ, ଟମାଟୋ, କଟା ପିଆଜ, କଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିରେ ପିଆଜ, ଅଦା, ରସୁଣ, ଟମାଟୋକୁ ଦେଇକି ବାଟି ନେଇଛି। ଆଉ ଦେଖନ୍ତୁ, ଏଇଠି ଗୁଣ୍ଡ ମସଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ହଳଦୀ ଆଉ ଟିକେ ପାଣି ଦେଇକି ରଖିଦେଇଛି। ଦେଖିପାରୁଥିବେ ଯେ ପତ୍ର ଆପଣଙ୍କୁ ଦେଖେଇଲି, ଇଏ ହେଲା ବଣୁଆ କୁନ୍ଦୁରି ପତ୍ର। ତାକୁ ଏପଟେ ଧୋଇକି କାଟି ନେଇଛି। ଏ ଦେଖନ୍ତୁ, କଢ଼େଇ ମୋର ତାତି ଗଲାଣି। ତାକୁ ମାଛ ସବୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମାଛକୁ ଏଇଭଳିଆ ଓଲଟ ପାଲଟ କରି ଭଲ ଭାବରେ ଲାଲ ଲାଲ କରି ଭାଜି ନିଅନ୍ତୁ। ମୁଁ ଭାଜି ନେଇଛି। ଦେଖନ୍ତୁ, ମାଛ ସବୁ ମୋର ଭାଜି ହେଇଗଲାଣି। ତାକୁ ଖାଲି ପାତ୍ରକୁ କାଢ଼ି ନେଇଛି। ଦେଖନ୍ତୁ, ମାଛ ମୋର ସବୁ ଭାଜି ହେଇଯାଇଛି କେବଳ ଲାଲ ଲାଲ ହେଇକି। ଚାଲନ୍ତୁ ଏବେ ସେଥିରେ ଆଳୁକୁ ଭାଜି ନେବା। ଆଳୁରେ ଦେଇଛି ଲୁଣ, ହଳଦୀ ଦେଇକି ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ, ଆଳୁକୁ ମୁଁ ଖାଲି ପାତ୍ରକୁ କାଢ଼ି ନେଲି। ଏବେ ଦେଇଛି ଏଥିରେ କିଛି ଜିରା ଆଉ ଦେବି କିଛି କଟା ପିଆଜ। ଦେଇକି ଭଲ ଭାବରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଭାଜି ନେଇଛି। ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ କିଛି ଟମାଟୋ ଦେଇଥିଲି। ଟମାଟୋ ମୋର ଭାଜି ହେଇଗଲାଣି। ସେଥିରେ ଦେଇଛି ବାଟି ରଖିଥିବା ମସଲାକୁ ଦେଇଦେଇଛି ଆଉ ସେଥିରେ ଦେଇଛି ଆଳୁ। ଆଳୁ ମୋର ଭାଜି ହେଇଥିଲା ଯେହେତୁ, ଆଳୁକୁ ହାଲକା ଟିକେ ସିଝିବା ପାଇଁ ମୁଁ ଢାଙ୍କୁଣା ଦେଇ ଦେଇଥିଲି। ଢାଙ୍କୁଣୀ ଖୋଲିକି ଏବେ ଦେଖିଲେ ମାଛର ଯେଉଁ ତେଲ ବାହାରିଥିଲା, ତାକୁ ଦେଇକି ଭଲ ଭାବରେ ମିଶାଇ ନେଇଛି। ଆଉ ଦେବା ସେଥିରେ ଯେଉଁ ଦେଖୁଥିବେ ଗୁଣ୍ଡ ମସଲା ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି, ତାକୁ ଦେଇଛି। ଆଉ ଯେଉଁ ଆପଣଙ୍କୁ ଯେଉଁ ବଣୁଆ କୁନ୍ଦୁରି ପତ୍ର ଦେଇଥିଲି, ତାକୁ ଦେଖେଇଥିଲି, ତାକୁ ମିଶାଇ ନେଇଛି। ଆଉ ଦେଇଛି ଦେଖନ୍ତୁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଏବେ ତାକୁ ଭଲ ଭାବରେ ମିଶାଇ ନେଇଥିଲି। ଦେଖନ୍ତୁ, ମସଲା ମୋର ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ଦେଇଛି କିଛି ପାଣି। ପାଣି ମୋର ଯେହେତୁ ଗ୍ରେଭି କରିବି, ପାଣି ମୋର ଫୁଟି ହେଇଗଲାଣି। ସେଥିରେ ମୁଁ ଦେଇଛି ଭାଜି ରଖିଥିବା ମାଛ ସବୁକୁ ଦେଇ ଦେଇଛି। ମାଛ ସବୁ ଭାଜି ରଖିଥିଲି, ତାକୁ ଦେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ଦେଇ ଦେଇକି ଏଠି ଗୋଳେଇ ନେବେ। ଗୋଳେଇ ପରେ ତ କାଟିକି ରଖିଥିବା ଲଙ୍କା ସବୁ ଦେଇଦେବେ। ଆଉ ଯଦି ଫୁଟିଗଲା ପରେ ତାକୁ ଉପରେ ଗାର୍ନିସ୍ ପାଇଁ ଟିକେ ଧନିଆ ପତ୍ର ମୁଁ ଦେଇଛି। ଦେଖନ୍ତୁ, ତରକାରୀ ମୋର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ସର୍ଭ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।